ଇଏ ହେଉଛି ଗଞ୍ଜାମ ଜିଲ୍ଲା ପାତ୍ରପୁଡ଼ ବ୍ଲକର ମହୁଲବାଡ଼ି ଗାଁ। ଗାଁକୁ ଯିବାକୁ ହେଲେ ରାସ୍ତା କହିଲେ ଏହି ବିଲ ହିଡ଼। ଗାଁ ଭିତରକୁ ଯିବାକୁ ହେଲେ ବାଟରେ ପଡ଼ିବ ବଗି ନଦୀ। ବର୍ଷା ଦିନେ ଏହି ନଦୀରେ ପାଣି ଆସିଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ ଗାଁ। ଗାଁରେ ରହନ୍ତି 25ରୁ ଉର୍ଦ୍ଧ ଆଦିବାସୀ ପରିବାର, ଯେଉଁମାନଙ୍କ ପାଇଁ ଏହା ହିଁ ନୀତିଦିନିଆ ରାସ୍ତା। ଯଦି କେହି ଅସୁସ୍ଥ ହୁଅନ୍ତି ତାହେଲେ ଦୋଳ କରି ମେଡିକାଲ ନିଆଯାଏ। ସ୍କୁଲ ପିଲାମାନେ ବି ଏହି ରାସ୍ତା ଦେଇ 2 କିଲୋମିଟର ଗଲେ ଜାଡ଼ିମହୁଲ ଗାଁକୁ ସ୍କୁଲ ଯାଆନ୍ତି। ଗାଁରେ ବୋଇଲେ କ'ଣ କ'ଣ ଅସୁବିଧା ବୋଇଲେ ପାଣି ଟ୍ରାଭେଲ ହେଉଛି, ରାସ୍ତା ଟ୍ରାଭେଲ ହେଉଛି, ଆଉ ଚଳବିଚଳ ବହୁତ, ଆଉ ଆମେ ଆଦିବାସୀ ଅଞ୍ଚଳରେ ସେ ବୋଲେ ଚଳିବାରେ ବଡ଼ ଅସୁବିଧା ହେଉଛି। ରାସ୍ତାଘାଟ ଠିକ ନତିଆଡ଼ି, କୁଆଡ଼େ ଯାଇପାରୁନୁ କି ଆସିପାରୁନୁ, କ'ଣ କେଉଁଠି ଜ୍ୱର ମୁଣ୍ଡତା କ'ଣ କିସ ହେଲେ, ଆଉ ଠିକ ଇଏ ଭାବରେ ଆଉ ମେଡ଼ିକାଲ କେଉଁଠି ପହଞ୍ଚି ପାରୁନୁ। ଦି ଦୋଳା କରି ନେଇଦେଉଛୁ ଆଜ୍ଞା, ଚାରି ଲୋକ ମିଶିଲେ ଆମେ ନେଇଦେଉଛୁ, ନଦୀ ପାର ହେଲେ ନଦୀ ବଢ଼ି ପଡ଼ିଲେ ଆଉ କ'ଣ କରିବୁ, କିଛି ନାହିଁ, ରାସ୍ତାଘାଟ ନହେଲେ ସେଇ ଲୋକ ମୋ ସେମିତିଆ ରହିଥାଉଛି ପଡ଼େ। ଆଉ ପାଣିର ସମସ୍ୟା ବୋଇଲେ ବଢ଼ି ପଡ଼ିଲେ ଚାରି ମଣିଷ ପାଣି ବହୁଛି, ଏପଟେ ସେପଟେ ପାହାର ହେଇପାରୁନୁ, ପାଣି ମିଳୁନି। ପିଇବା ପାଣି କହିଲେ ବର୍ଷ ତମାମ ଲୋକେ ଏହି କୂଅର ଦୂଷିତ ପାଣି ପିଉଛନ୍ତି। ଗାଁରେ 25ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରୁଥିଲେ ମଧ୍ୟ ଭଲ ପାଣି ମୁନ୍ଦାଏ ବି ପାଇପାରୁନାହାନ୍ତି। ପାନୀୟ ଜଳର ସମସ୍ୟାକୁ ଦେଖି ଏକ ନଳକୂପ ସ୍ଥାପନ କରାଯାଇଥିଲା, ତାହା ବର୍ତ୍ତମାନ କାମ କରୁନି। 10ରୁ ଅଧିକ ପରିବାରଙ୍କ ଆବାସ ଘର ନାହିଁ। 6 ବର୍ଷ ପୂର୍ବେ ଏହିସବୁ ପରିବାରକୁ ଆବାସ ଯୋଜନାରେ ସାମିଲ କରାଯାଇ କିଛି ଅର୍ଥ ପ୍ରଦାନ କରାଯାଇଥିଲା, ହେଲେ ସେହି ସମୟରେ ଲୋକେ ଅଗ୍ରିମ ନେଇ ମଧ୍ୟ କାର୍ଯ୍ୟ କୌଣସି କାରଣରୁ ଆରମ୍ଭ କରିପାରିନାହାନ୍ତି। ନେତା ମାନେ ଆଉତି ଯେତେବେଳେ ଭୋଟ ହବ ବୋଲେ ସେତେବେଳେ ଦାୟୀ ହେଇମେ, ଏଠି କରିଦେବୁ ଦେଇଦେବୁ ବୋଲି କହିଦେବେ, ଏବେ ଆଉ କିଏ ନାହିଁ। ଆଉ କ'ଣ ସବୁ ଦିଆହେଉଛି ବେଲେ ଜିଲ୍ଲାରେ ଲୋକ ଯେ ପ୍ରେଗନେଣ୍ଟ ହେଉଛି ତାଙ୍କୁ ଗଲେ ଡାଙ୍ଗିଆ ବାନ୍ଧିକି ନେଉଛନ୍ତି, କି ଆସୁନାହାନ୍ତି ଗୁଦି ଦିଏ ଲାଉନାହାନ୍ତି। ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ମହୁଲବାଡ଼ି ଗାଁରେ କେବେ ସେସବୁ ପହଞ୍ଚିବ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଚିକିଟିରୁ ରାଜେଶ କୁମାର ରଣା, ଅର୍ଗସ ନ୍ୟୁଜ୍।